ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ। ଖରା ଭିତରେ ଏକ ଆଶ୍ୱସ୍ତିକର ଖବର ଯାହା ରହିଛି ବର୍ଷା ସମ୍ପର୍କିତ। ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ପାଣିପାଗ ବିଭାଗର ଆକଳନ, ଆସନ୍ତାକାଲିଠାରୁ ବଦଳିବ ପାଗ। ବିଭିନ୍ନ ସ୍ଥାନକୁ ବର୍ଷା ପାଇଁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ କେଉଁ କେଉଁ ସ୍ଥାନକୁ ପାଣିପାଗ ବିଭାଗ ବର୍ଷା ପାଇଁ ଆଲର୍ଟ ଜାରି କରିଛି, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବାକୁ ଭୁଲିବେନି। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଆସନ୍ତାକାଲିଠାରୁ 19 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ଥିବାବେଳେ ଅଳ୍ପ କିଛି ସ୍ଥାନରେ କୁଆପଥର ବୃଷ୍ଟିର ସମ୍ଭାବନା ଥିବାରୁ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହି ସମୟରେ ଝଟକା ପବନର ବେଗ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ବହିବାର ପୂର୍ବାନୁମାନ କରାଯାଇଅଛି। ଉପର ବାୟୁମଣ୍ଡଳରେ ବାୟୁ ପ୍ରବାହରେ ଅସଙ୍ଗତି ଏବଂ ଟ୍ରଫ୍ ଲାଇନ୍ ଅର୍ଥାତ୍ ନିମ୍ନ ଚାପରେଖା ପ୍ରଭାବରେ ଏହି ବର୍ଷା ହେବାର ସମ୍ଭାବନା ଦେଖାଦେଇଛି, ଯାହା ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ରାଜ୍ୟରେ ଉପରମୁହାଁ ପାରଦ, ଓଡ଼ିଶା ବା ପଶ୍ଚିମ ଓଡ଼ିଶା ଗ୍ରୀଷ୍ମ ପ୍ରବାହ ଓ ଉପକୂଳରେ ଗୁଳୁଗୁଳି। ଆସନ୍ତା 24 ଘଣ୍ଟା ପାଇଁ ରାଜ୍ୟରେ ହିଟ୍ ୱେଭ୍ ଜାରି। ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଥରେ ଗତ 24 ଘଣ୍ଟାରେ ରାଜ୍ୟରେ ସବୁଠାରୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। ସେଠାରେ ତାପମାତ୍ରା 40.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହେବା ସହ ହୀରାକୁଦ 40.2 ଡିଗ୍ରୀ, ସମ୍ବଲପୁର 39.9 ଡିଗ୍ରୀ, ରାଉରକେଲା 38.8 ଡିଗ୍ରୀ ଏବଂ ଭୁବନେଶ୍ୱର 43.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ, ଚଳିତ ସିଜିନରେ ପ୍ରଥମ ଥର ପାଇଁ ରାଜ୍ୟରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। 40.8 ଡିଗ୍ରୀ ସହ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ଭାବେ ରେକର୍ଡ ହୋଇଥିବା ବେଳେ ହୀରାକୁଦରେ ତାପମାତ୍ରା 39.2 ଡିଗ୍ରୀ, ସେହିପରି ସମ୍ବଲପୁର ଓ ସୁନ୍ଦରଗଡ଼ରେ ପାରଦ 39 ଡିଗ୍ରୀ ଛୁଇଁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ 38.6 ଡିଗ୍ରୀ ଏବଂ କଟକରେ 35.6 ଡିଗ୍ରୀ ତାପମାତ୍ରା ଅନୁଭୂତ ହୋଇଛି। ରାଜ୍ୟରେ ପ୍ରାୟ 25ଟି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଉପରେ ରହିଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ପାରଦ ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ରାଜ୍ୟର ଉପରେ ରହିଥିବା ଟ୍ରଫ୍ ଲାଇନ୍ ପ୍ରଭାବରେ ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ। ଫଳରେ ଏହିସବୁ ଅଞ୍ଚଳରେ ତାପମାତ୍ରା କିଛି କିଛି କମ୍ ରହିଥିଲା। ହେଲେ ଅବଶିଷ୍ଟ ଓଡ଼ିଶାରେ ପ୍ରବଳ ଖରା ସହ ଗରମ ଆରମ୍ଭ ହୋଇଯାଇଛି। ୟୁରୋପୀୟ ମଧ୍ୟମ ଅବଧି ପାଣିପାଗ ପୂର୍ବାନୁମାନ କେନ୍ଦ୍ର ତଥ୍ୟ ଅନୁଯାୟୀ, ବିଶ୍ୱ ଏବେ ଏକ ଶକ୍ତିଶାଳୀ ସୁପର ଏଲିନୋ ପ୍ରକ୍ରିୟା ଆଡ଼କୁ ଗତି କରୁଛି। ଏହି ବିରଳ ଜଳବାୟୁ ସ୍ଥିତି ଯୋଗୁଁ ପ୍ରଶାନ୍ତ ମହାସାଗରର କେନ୍ଦ୍ରୀୟ ଏବଂ ପୂର୍ବ ଭାଗରେ ସମୁଦ୍ର ପତନର ତାପମାତ୍ରା ସାଧାରଣ ଅପେକ୍ଷା 2 ଡିଗ୍ରୀ ସେଲସିୟସ୍ ଅଧିକ ବୃଦ୍ଧି ପାଇଛି। ଏହାର ସିଧାସଳଖ ପ୍ରଭାବରେ ଭାରତୀୟ ଉପମହାଦେଶରେ ଅତ୍ୟଧିକ ଗରମ ଓ ବୃଷ୍ଟିପାତ ଅଭାବ ଦେଖାଦେବାର ଆଶଙ୍କା ରହିଛି। ପୂର୍ବାନୁମାନ ମଡେଲଗୁଡ଼ିକ ଦର୍ଶାଉଛି ଯେ ଜୁନ୍ 2026 ସୁଦ୍ଧା ସମୁଦ୍ର ଏବଂ ବାୟୁମଣ୍ଡଳୀୟ ସଂକେତଗୁଡ଼ିକ ପରସ୍ପର ସହ ମିଶିବେ। ଯେତେବେଳେ ଏହି ଶକ୍ତିଗୁଡ଼ିକ ଏକାଠି ହୁଅନ୍ତି, ଭାରତର ପାଣିପାଗ ଉପରେ ଏହାର ପ୍ରଭାବ ଗୁରୁତର ହୋଇଥାଏ। ଏହି ପରିସ୍ଥିତି ଯୋଗୁଁ ଉତ୍ତର ଏବଂ କେନ୍ଦ୍ରୀୟ ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ବଢ଼ିଯାଇଛି। ବିଶ୍ୱ ତାପନ ବୃଦ୍ଧି ପାଉଥିବାରୁ କେତେକ ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଛୁଇଁପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ସହରଗୁଡ଼ିକରେ କଂକ୍ରିଟ୍ ନିର୍ମାଣ ଯୋଗୁଁ ରାତିରେ ମଧ୍ୟ ତାପମାତ୍ରା କମିବ ନାହିଁ, ଯାହା ଲୋକମାନଙ୍କର ଅସହ୍ୟ ହେବ। ପୂର୍ବରୁ 1997-98 ଏବଂ 2015-16 ମସିହାରେ ଏହି ସୁପର ଘଟଣା ଯୋଗୁଁ ସାରା ବିଶ୍ୱରେ ଗରମ ଚରମ ସୀମାରେ ପହଞ୍ଚିଥିଲା। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।